ହେଉଛି ଭଦ୍ରକ ଧାମନଗର ବ୍ଲକ ଅଞ୍ଚଳର 2016 ମସିହାର ନୂଆକରି ନିର୍ମିତ ହୋଇଥିବା ସ୍ତବ ବ୍ୟବଚ୍ଛେଦ ଗୃହ। ଦେଖନ୍ତୁ ମୁଖ୍ୟ ଫାଟକ ସମ୍ମୁଖରେ ଅନାବନା ଗଛ ଉଠି କିଭଳି ଜଙ୍ଗଲ ସଦୃଶ୍ୟ ହୋଇଗଲାଣି। ଏମିତିକି ଏହି ସ୍ତବ ବ୍ୟବଚ୍ଛେଦ ଗୃହ ଏବେ ଅସାମାଜିକଙ୍କ ଅଡ୍ଡାସ୍ଥଳୀ ପାଲଟିଛି। ମଦ୍ୟପମାନେ ଏଠାରେ ଆସର ଜମାଉଛନ୍ତି। ଧାମନଗର ଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ 25 କିଲୋମିଟର ଦୂରରେ ରହିଛି। ତେଣୁ ଗରିବ ଲୋକେ କିଭଳି ନିଜ ଆତ୍ମୀୟଙ୍କର ଶବ ବ୍ୟବଚ୍ଛେଦ ସୁବିଧା କରାଇପାରିବେ ସେ ନେଇ ସରକାର ଶବ ବ୍ୟବଚ୍ଛେଦ ଗୃହ ଏଠାରେ ନିର୍ମାଣ କରିଥିଲେ। ଏମିତିକି ଧାମନଗର ସହ ଭଣ୍ଡାରୀ ପୋଖରୀ ବ୍ଲକ ଅଞ୍ଚଳରେ ଲୋକେ ଏହାଦ୍ୱାରା ଉପକୃତ ହୋଇପାରନ୍ତେ। ହେଲେ ଏ ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ଗୃହ କାର୍ଯ୍ୟକ୍ଷମ ହୋଇପାରିନଥିବାରୁ ଲୋକେ ଦୂରକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। କାର୍ଯ୍ୟକାରୀ କରିବା ପାଇଁ ଆସିକି ଆଜି 4 ବର୍ଷ ହୋଇଗଲା। ଏପର୍ଯ୍ୟନ୍ତ ସେ ଘରର ଅବସ୍ଥା ଆପଣ ଦେଖୁଥିବେ କିଭଳିଆ ଅବସ୍ଥାରେ ଅଛି। କାର୍ଯ୍ୟକାରୀ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବେ। ଏଠୁ ଲୋକମାନଙ୍କ ଅସୁବିଧାକୁ ଦୂର କରିବା ପାଇଁ ଆମେ ଦାବି କରୁଛୁ। ଆମେ ସରକାରଙ୍କୁ ନିବେଦନ କରୁଛୁ ଧାମନଗର ଅଞ୍ଚଳବାସୀମାନେ ଜନସାଧାରଣ ହିସାବରେ କି ରିକ୍ୱେଷ୍ଟ କରାହେଉଛି ଯଥାଶୀଘ୍ର ଏହାକୁ କାର୍ଯ୍ୟକାରୀ କରନ୍ତୁ। କାର୍ଯ୍ୟକାରୀ କଲେ ଗରିବ ଲୋକମାନେ ବହୁତ ଉପକୃତ ହୁଅନ୍ତେ, ଧାମନଗର ବାସୀମାନେ ଉପକୃତ ହୁଅନ୍ତେ। ଶୀଘ୍ର ଏହି ଶବ ବ୍ୟବଚ୍ଛେଦ ଗୃହକୁ କାର୍ଯ୍ୟକ୍ଷମ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଏପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାର କହିଛନ୍ତି ନୂଆ ଗୃହରେ ବିଦ୍ୟୁତ୍ ଓ ପାଣି ସମସ୍ୟା ଥିବା ସହ ଆବଶ୍ୟକ ଡାକ୍ତର ନଥିବାରୁ ଏହା ବନ୍ଦ ହୋଇ ରହିଛି। ଏନେଇ ଆବଶ୍ୟକ ପଦକ୍ଷେପ ନିଆଯିବ। ଯେବେଠାରୁ ଆରମ୍ଭ ହେଲାଣି ସେବେଠାରୁ ଛେଳି ଗୋରୁ ଗାଈ ସବୁ ଶୋଉଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଏହାର କାର୍ଯ୍ୟକାରୀ ହେଉନାହିଁ କି ସ୍ଥାନୀୟ ମେଡିକାଲ କର୍ମଚାରୀ କି ସ୍ଥାନୀୟ ପ୍ରଶାସନ ଏହା ଉପରେ କୌଣସି ହସ୍ତକ୍ଷେପ କରୁନାହାନ୍ତି। ପ୍ରଥମେ 2017 ମସିହାରେ କିଛି ହେଇଥିଲା ପୋଷ୍ଟମର୍ଟମ, ସେଠି କ'ଣ ଇଲେକ୍ଟ୍ରିସିଟି ନାହିଁ, ପାଣି ସୁବିଧା ନାହିଁ, ତାପରେ ଆସିଷ୍ଟ କରିବା ପାଇଁ କିଏ ଲୋକ ନାହାନ୍ତି, ଯବାନ ଡେଡ୍ ବଡି କାଟିବା ଇଏ କରିବାରେ ଡାକ୍ତରଙ୍କୁ ଆସିଷ୍ଟ କରିବା ପାଇଁ ବିଭିନ୍ନ ଅସୁବିଧା ବ୍ୟସ୍ତ। ସେଟା ବର୍ତ୍ତମାନ ଯାଇ କାର୍ଯ୍ୟ ବର୍ତ୍ତମାନ ସେଟା ବନ୍ଦ ଅଛି, କରାହେଇପାରୁନି। ଏପଟେ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଏହି ଶବ ବ୍ୟବଚ୍ଛେଦ ଗୃହ କାହା ସ୍ୱାର୍ଥରେ ଲାଗୁଛି ବୋଲି ଲୋକେ ପ୍ରଶ୍ନ ଉଠାଇଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।